ନା ନା ତାକୁ ଭଲକି ଟିକେ ପଚାରେ, ସେ ତା ପିଲା ନେଇଛନ୍ତି ନା ନାଇଁ ଭଲକି ଟିକେ ପଚାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ସକ୍ରିୟ ଲଭ୍ ଜିହାଦି, ବାଙ୍ଗଲା ମୁସଲିମଙ୍କ ଟାର୍ଗେଟରେ ହିନ୍ଦୁ ଯୁବତୀ, ଦିନ ମଜୁରିଆ ଭାବେ ସକ୍ରିୟ ବାଂଲାଦେଶୀ ଅନୁପ୍ରବେଶକାରୀ, ଡେରାବିଶ୍ର ଦଳିତ ଯୁବତୀଙ୍କୁ ଉଠାଇ ନେଲେ ଅପହରଣକାରୀ। ପୋଲିସର ବି ଜିହାଦୀଙ୍କୁ ଜବତ କରିବାର ନାହିଁ ସାହସ, ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଭାଙ୍ଗି ପଡ଼ିଲେଣି କେନ୍ଦ୍ରାପଡ଼ା ଡେରାବିଶ ଥାନା ଡାଳିଜି ଗାଁର ପାଣ୍ଡବ ଜେନାଙ୍କ ପରିବାର। ଗତ ଅଗଷ୍ଟ 24 ତାରିଖରୁ ତାଙ୍କ ଝିଅ ନିଖୋଜ ଅଭିଯୋଗ କରିଛନ୍ତି। 4 ମାସ ହେଲା ସେ ଗାଁର ଠିକାଦାର ଅନିଲ ଜେନା ପାଖରେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ସବୀର ଖାନ ଓ ତାର 4 ଜଣ ସହଯୋଗୀ ତାଙ୍କ ଝିଅକୁ କରିଛନ୍ତି ଅପହରଣ, କାରଣ ସବୀର ଖାନ ଝିଅ ସହ ଫଟୋ ଉଠାଇ ପାଣ୍ଡବଙ୍କ ପରିବାରକୁ ପଠାଇଛି। ଏଥିସହ ଝିଅ ଯେବେଠାରୁ ନିଖୋଜ ସେବେଠାରୁ ସବୀର ଓ ତାର ଅନ୍ୟ 4 ଜଣ ବାଂଲାଦେଶୀ ବନ୍ଧୁ ବି ଫେରାର। ତେବେ ଝିଅକୁ ଖୋଜିବା ପାଇଁ ଗୁହାରି କରିବାକୁ ବାରମ୍ବାର ଥାନାକୁ ଦୌଡ଼ୁଥିଲେ ବି ପୋଲିସ ଗୁରୁତର ସହ ନେଉନଥିବା ଅଭିଯୋଗ କରିଛନ୍ତି ପାଣ୍ଡବ ଜେନା। ସିଏ ତାଙ୍କ ଘର ଯାଇକି ସେ ବାଂଲାଦେଶୀ ଲୋକ, ସେ ବାଂଲାଦେଶ ମୁସଲିମ ବୋଧେ ସେ କାମ କରନ୍ତି, ତେଣୁ ସେମାନେ ଦେଖିଲାକୁ ସେ ଲୋକ ବି ସେଦିନ ଯେଉଁଦିନ ଝିଅ ବି ମାନେ ନିଖୋଜ ଅଛି ସେଇ ସମୟରେ ଇଏ ବି ନାହିଁ, ତାକୁ ଜିହାଦ କରିଦିଆହେଇଛି ଆଉ ତାକୁ କୌଣସି ପ୍ରକାର ପଶାଇ ଦିଆହେଇକି କି ଜିହାଦ କରିକି ଜବରଦସ୍ତ ଏମିତି କୌଣସି ପ୍ରକାର ତାକୁ ନିଆହେଇଛି ଆଉ। ବହୁତ ଆମେ ଗରିବ ଲୋକ, ବହୁତ ଅସୁବିଧାର ସମ୍ମୁଖୀନ, ଆମ ଝିଅକୁ ଏପର୍ଯ୍ୟନ୍ତ ଖୋଜାଖୋଜି କରି ପାଉନାହୁଁ। ୟା ଭିତରେ ଠିକାଦାର ଅନିଲର ଜଣେ ସହଯୋଗୀର ଫୋନ୍ କଲ୍ ଅଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସବୀର ଖାନ ଝିଅକୁ ନେଇଥିବା କଥା ଅନିଲ ମାନିଥିବା ତାର ସହଯୋଗୀ କହୁଛନ୍ତି। ନା ନା ତାକୁ ଭଲକି ଟିକେ ପଚାରେ, ସେ ତା ପିଲା ନେଇଛନ୍ତି ନା ନାଇଁ ଭଲକି ଟିକେ ପଚାରେ। ସମୁଦ୍ର ଡେଇଁ ଡେରାବିଶରେ ପ୍ରବେଶ କରୁଛନ୍ତି ବହୁ ବାଂଲାଦେଶୀ ଅନୁପ୍ରବେଶକାରୀ, ଦିନ ମଜୁରିଆ ଭାବେ କାମ କରିବା ସହ ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଝିଅଙ୍କୁ ଇସଲାମ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାରେ ବଢ଼ି ଚାଲିଥିବା ଲଭ୍ ଜିହାଦ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ପ୍ରଶାସନ ତାକୁ ତନାଘନା କରିବା ଦରକାର, ଆଉ ପୋଲିସ ଡିପାର୍ଟମେଣ୍ଟର ସବୁଠାରୁ ବଡ଼ କଥା ହେଉଛି ସିଏ ତାକୁ ମଧ୍ୟ ସବୁଯାକ ତଥ୍ୟ ଲୋକଲୋଚନକୁ ଆଣିବା ଦରକାର, ସାର୍ବଜନୀନ କରିବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଲୋକ ସେମାନେ ଗୋଟେ ଷଡ଼ଯନ୍ତ୍ର ପୂର୍ବକ ହିନ୍ଦୁ ଧର୍ମର ଯେଉଁ ଗରିବ ଝିଅମାନେ ଅଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି ତାକୁ ନେଉଛନ୍ତି, ଏବଂ ଆର ଗୋଟେ ରାକେଟ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ କାମ କରୁଛି। ଅନ୍ୟ ସବୁ ଜିନିଷ ଆଇଡେଣ୍ଟିଟି ମିଳୁଛି, ତାହେଲେ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଆଇଡେଣ୍ଟି କାହିଁ ସଙ୍କଟ ହେବ, ତେଣୁ ସେମାନଙ୍କୁ ଆଗେ ଖୋଜାଖୋଜି କରି ତାଙ୍କୁ ବାହାର କରାଯାଉ, କିଏ କେଉଁଠୁ କେଉଁ ଢଙ୍ଗରେ ଆସିକି ରହିଛନ୍ତି, ଛଦ୍ମ ବେଶରେ ଅଛନ୍ତି କି ବାହାର ଲୋକ ବାଂଲାଦେଶୀ ଅଛନ୍ତି, ତାଙ୍କୁ ତଦନ୍ତ କରିବା ଦାୟିତ୍ୱ ସରକାରଙ୍କ। ଡେରାବିଶ ଥାନା ପୋଲିସଠାରୁ ସହଯୋଗ ନ ମିଳିବା ପରେ ସଦର ଥାନାକୁ ଆସିଥିବା କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି ପୀଡ଼ିତାଙ୍କ ପରିବାର। ଯଦି ପୋଲିସ ଲଭ୍ ଜିହାଦୀଙ୍କୁ ଦୃଢ଼ ହସ୍ତରେ ଦମନ ନ କରେ ତେବେ ଆଗକୁ ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।